ସ୍ଥାନୀୟ ସାମୁଖିଆ ସାହି ସ୍ଥିତ ମା ଫୁଲସୁନ୍ଦରୀ ମନ୍ଦିର ତଥା ଠାକୁରାଣୀ ଯାତ୍ରାର ଶୁଭ ଧ୍ୱଜାରୋପଣ କରିଥିଲେ ଡକ୍ଟର ତିରୁପତି ପାଣିଗ୍ରାହୀ। ଡକ୍ଟର ତିରୁପତି ପାଣିଗ୍ରାହୀଙ୍କୁ ସ୍ଥାନୀୟ ବାସିନ୍ଦା ପୁଷ୍ପମାଲ୍ୟ ଓ ପୁଷ୍ପଗୁଚ୍ଛ ଦେଇ ବାଛୁଟି ଆଣିଥିଲେ। ଏହି ଅବସରରେ ବିଲୁପୁରହିତ ଫୁଲସୁନ୍ଦରୀ ଠାକୁରାଣୀଙ୍କ ପୂଜାର୍ଚ୍ଚନା ଯଥା ବିଧିରେ କରି କାର୍ଯ୍ୟକ୍ରମଟିର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ସ୍ଥାନୀୟ ବହୁ ସାହି ବାସିନ୍ଦା ଯୋଗ ଦେଇଥିଲେ ଏହି କାର୍ଯ୍ୟକ୍ରମରେ। 1 14 TV ରିପୋର୍ଟିଂ ପାରାଳାଖଣ୍ଡ।